वेलकम चिल्ड्रेन सरस्वती मैथ एजुकेशन यूट्यूब चैनल को समस्त सुस्वागत। आज आम ये पढ़वा मानसांक प्रश्न पंचम श्रेणी द्वितीय पाठ चारिगणितिक प्रक्रिया कहले साधारणतः जोग विजोग गुणन आउ हरण ये विषय पढ़वा। तेबे मोर चैनल लाटेस्ट वीडियो पाया पाई हेले मोर चैनल को सब्सक्राइब करिवे एवं चैनल रो सपोर्ट पाई लाइक शेयर और कमेंट करने सहित वीडियो टी संपूर्ण भाव में देखिवे। पूर्ववर्ती वीडियो रे आमे चारिगणितिक प्रक्रिया रो प्रथम रु एक नंबर रु दस नंबर पर्यंत प्रश्न रो समाधान करचे। जदि आम से वीडियो गुड़िया को देखा चाहूचे ताले डिस्क्रिप्शन बॉक्स रे थिबा प्लेलिस्ट को जाकि देखिपर ठीक अच्छे। एवं आज आम एगार नंबर रु आ कतोटी प्रश्न रो समाधान करवा। एगार नंबर प्रश्न अच्छी दुईश ठारु अति कम रे केते वियोग कले वियोग फल पंदर द्वारा विभाज्य हे। देख दुईश रु केते वियोग कले पंदर द्वारा विभाज्य हे ता माने आम दुईश को पंदर भाग कले जापर हला। तेणु दुईश हरण पंदर हला। देख हरण करने द्वारा देख ये आम रफ मध्य करिपरिबा। देख कोड़े को प्रथम पंदर रे हरण करवा पंदर के पंदर बढ़ला पाँच तापर पचास पंदर तीरिक पैंचाश बढ़ला पाँच तेणु तेर है भागफल है भागफल हो तेर ओ भागशेष होगा के पाँच। ताले प्रश्न रे कह जाते वियोग कले पंदर द्वारा विभाज्य हम तेणु पाँच जो भागशेष रहा आम से पाँच वियोग कले संख्याटी पंदर द्वारा विभाज्य हम तेणु अते दुईश रु है पाँच वियोग कले वियोग फल पंदर द्वारा विभाज्य हे। मोर प्रश्न अच्छी शहे पचास रे अति कम रे केते जोग कले जोग फल उन्नीस द्वारा विभाज्य हे। शहे पचास रे केते जोग कले कहु तेणु आम से शहे पचास को आग उन्नीस रे भाग करवा तेणु शहे पचास हरण उन्नीस उन्नीस सत्ता शहे तेतीस तेणु भागफल हो सात है सात है भागफल एवं शहे पचास रु शहे तेतीस वियोग कले है सतर है सतर हो गला के भागफल भागशेष ताने जदि उन्नीस भागशेष होता तेल आउ थे हरण करहब है तेणु कौन करवा सतर में केत कले उन्नीस हम उन्नीस रु सतर वियोग करवा उन्नीस फेण सतर सामान दुई अते शहे पचास रे शहे पचास रे दुई जोग कले उन्नीस द्वारा विभाज्य हे उन्नीस द्वारा विभाज्य हे शहे पचास रे दुई जोग कले उन्नीस द्वारा विभाज्य हे। देख तेर नंबर प्रश्न शहे कोड़े रु के बृहत्तम और क्षुद्रतम संख्या वियोग कले वियोग फल नौ द्वारा विभाज्य हे। शहे कोड़े रु अति मान बृहत्तम संख्या केते वियोग कले नौ द्वारा विभाज्य हे शहे कोड़े रु क्षुद्रतम संख्या केते वियोग कले नौ द्वारा विभाज्य हे तेणु जोड़िए संख्या आम बाहर करवा
କେଉଁ ବୃହତ୍ତମ ସଂଖ୍ୟା ବ୍ୟୟ କଲେ ଆଉ କେଉଁ କ୍ଷୁଦ୍ରତମ ସଂଖ୍ୟା ବ୍ୟୟ କଲେ। ଦେଖ ବୃହତ୍ତମ ସଂଖ୍ୟା ବ୍ୟୟ କଲେ ଅର୍ଥ ନଅ ଦ୍ୱାରା ବିଭାଜ୍ୟ ହେବ ବୋଲେ ସଂଖ୍ୟାଟି ନିଶ୍ଚିତ ନଅ ହେଉଛି ନଅ ଦ୍ୱାରା ବିଭାଜ୍ୟ ନା ନାହିଁ। ତେଣୁ ଶହେ କୋଡ଼ିଏରୁ କେତେ ବ୍ୟୟ କଲେ ନଅ ହେବ ହେଲା, କାରଣ ନଅ ନଅ ଦ୍ୱାରା ବିଭାଜ୍ୟ, ତେଣୁ ନଅ ହେବା ଦରକାର। ନଅ ଠାରୁ ସାନ ସଂଖ୍ୟା ହେଲେ ନଅ ଦ୍ୱାରା ବିଭାଜ୍ୟ ହେବ ନାହିଁ ହେଲା। ତେଣୁକରି ଆମେ କ'ଣ କରିବା ନା ବୃହତ୍ତମ ସଂଖ୍ୟାଟି ହେବ ଶହେ କୋଡ଼ିଏ ବିୟୋଗ ନଅ ହେଲା। ତେବେ ବୃହତ୍ତମ ସଂଖ୍ୟା ସଂଖ୍ୟା ସମାନ ଶହେ କୋଡ଼ିଏ ବିୟୋଗ ନଅ, ଶହେ କୋଡ଼ିଏରୁ ନଅ ବିୟୋଗ କଲେ ଶହେ ଏଗାର ହେଲା। ତାହେଲେ ଅତି ମାନେ ବୃହତ୍ତମ ସଂଖ୍ୟା ଶହେ ଏଗାର ବିୟୋଗ କଲେ ବିୟୋଗ ଫଳଟି ନଅ ଦ୍ୱାରା ବିଭାଜ୍ୟ ହେବ, ଯେହେତୁ ଶହେ କୋଡ଼ିଏରୁ ଶହେ ଏଗାର ବିୟୋଗ କଲେ ରହିବ ନଅ, ଆଉ ନଅ ହିଁ ନଅ ଦ୍ୱାରା ବିଭାଜ୍ୟ ହେଲା। ଏବେ କ୍ଷୁଦ୍ରତମ ସଂଖ୍ୟାଟା କେତେ ବାହାର କରିବା, ତେଣୁ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ ହେଲେ କ'ଣ କରିବା ନା ଆମେ ଶହେ କୋଡ଼ିଏକୁ ନଅରେ ଭାଗ କରିବା ହେଲା, ତେଣୁ କ୍ଷୁଦ୍ରତମ ସଂଖ୍ୟାକୁ ପାଇପାରିବା। ତେବେ ଶହେ କୋଡ଼ିଏ ହରଣ ନଅ ହେଲା, ବୋଲେ ବାରକୁ ନଅରେ ହରଣ କଲେ ନଅ କେ ନଅ ବଳିଲା ତିନି, ତିରିଶ ନଅ ତିରିକି ସତେଇଶ ବଳିଲା ତିନି, ବୋଲେ ତେର ହେଲା ଭାଗଫଳ ଆଉ ତିନି ହେଲା ଭାଗଶେଷ ହେଲା। ତେବେ ଏଇ ଯେଉଁ ତିନି ଭାଗଶେଷ ହେଲା ସେତିକି ବିୟୋଗ କଲେ ସଂଖ୍ୟାଟି ନଅ ଦ୍ୱାରା ବିଭାଜ୍ୟ ହେଇଯିବ କୋଡ଼ିଏ ଶହେ କୋଡ଼ିଏରୁ। ତେଣୁ ଅତେବ ସାନ ସଂଖ୍ୟା କେତେ ବିୟୋଗ କରିବା, ତିନି ବିୟୋଗ କରିବା ହେଲା, ବୋଲେ ଉତ୍ତର ହେଇଯିବ ଅତେବ ବୃହତ୍ତମ ସଂଖ୍ୟା ଶହେ ଏଗାର ଓ କ୍ଷୁଦ୍ରତମ ସଂଖ୍ୟା ତିନି ହେଲା, ବିୟୋଗ କଲେ ବିୟୋଗ ଫଳ ନଅ ଦ୍ୱାରା ବିଭାଜ୍ୟ। ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାଗ କଲେ ଭାଗଶେଷ ଯଥାକ୍ରମେ ଦୁଇଶହ ଷାଠିଏ ଓ ତିନିଶହ ଚାଳିଶ ରହେ, ମାତ୍ର ସଂଖ୍ୟା ଦୁଇଟିର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ ଶହେ ରହେ, ତେବେ ଭାଜକଟି କେତେ। ଦେଖ ଆମେ ଦୁଇଟି ସଂଖ୍ୟା କଥା କୁହାହେଇଛି, ସଂଖ୍ୟା ଦୁଇଟି ଦିଆଯାଏ ନାହିଁ, ଗୋଟିଏ ଭାଜକ ହେଲା, ଦୁଇଟି ସଂଖ୍ୟା ତାକୁ ଗୋଟିଏ ଭାଜକ ଦ୍ୱାରା ଆମେ ଭାଗ କଲେ ଭାଗଶେଷ ରହେ, ଗୋଟିଏରେ ଗୋଟିଏ ସଂଖ୍ୟାକୁ ଭାଗ କଲେ ରହେ ଦୁଇଶହ ଷାଠିଏ, ଆଉ ଗୋଟେ ସଂଖ୍ୟାକୁ ସେଇ ଭାଜକ ଦ୍ୱାରା ଭାଗ କଲେ ରୁହେ ତିନିଶହ ଚାଳିଶ। ଏବଂ ଯଦି ସେ ସଂଖ୍ୟା ଦୁଇଟିକୁ ଯୋଗ କରି ତା'ର ଯୋଗଫଳକୁ ହେଲା ସେଇ ଭାଜକ ଦ୍ୱାରା ଭାଗ କରିବା ହେଲା, ସେଇ ଗୋଟିଏ ଭାଜକ ଦ୍ୱାରା ଭାଗ କରିବା ତା'ର ଯୋଗଫଳକୁ, ତାହେଲେ ଭାଗଶେଷ ରହୁଛି ଶହେ। ତାହେଲେ ସେଇ ଯେଉଁ ଭାଜକଟି କେତେ, ଆମକୁ ଭାଜକ ବାହାର କରିବାର ଅଛି ହେଲା, କେଉଁ ଭାଜକ ଦ୍ୱାରା ଭାଗ କଲେ ହେଲା ଶହେ ଭାଗଶେଷ ରହିବ, ଏବଂ ସେ ଭାଜକଟି କିଏ ହେଲା। ଦେଖ ଏହାର ସମାଧାନ କରିବା ପାଇଁ ହେଲେ ଦୁଇଟି ପୃଥକ ପୃଥକ ଭାଗ କରିବା ଦ୍ୱାରା ଦୁଇଟି ଭାଗଶେଷ ପାଉଛେ, ଗୋଟିଏ ଦୁଇଶହ ଷାଠିଏ ଆଉ ଗୋଟିଏ ତିନିଶହ ଚାଳିଶ, ଏବଂ ତା'ର ଯୋଗଫଳକୁ ଭାଗ କଲେ ଶହେ ପାଉଛେ। ତେଣୁ ଦୁଇଟି ଭାଗଶେଷକୁ ଯୋଗ କରିବା ଏବଂ ଶହେ ସେଥିରୁ ବିୟୋଗ କରିବା, ତେବେ ଭାଜକ ହେଇଯିବ ଭାଜକ ସମାନ ଦୁଇଶହ ଷାଠିଏ ଯୋଗ ତିନିଶହ ଚାଳିଶ ବିୟୋଗ ଶହେ ହେଲା। ତେବେ ଦୁଇଶହ ଷାଠିଏକୁ ତିନିଶହ ଚାଳିଶରେ ଯୋଗ କଲେ ଛଅ ଚାରି ଦଶ, ଶୂନ ରଖିଲା ଏକ, ଚାରି ଦୁଇ ଛଅ ହେଲା ଛଅଶହ, ଛଅଶହରୁ ଆମେ ଫେଡ଼ିଦେବା କେତେ ଶହେ, ଉତ୍ତର ହେଇଗଲା ପାଞ୍ଚଶହ। ତେବେ ସେ ଭାଜକଟି ହେଉଛି ପାଞ୍ଚଶହ। ଦେଖ ପନ୍ଦର ନମ୍ବର ପ୍ରଶ୍ନ ଅଛି, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଏଗାର ଦ୍ୱାରା ବିଭାଜ୍ୟ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଏଗାର ଦ୍ୱାରା ବିଭାଜ୍ୟ, ବୋଲେ ଦେଖ ଆମେ ଏହାର ସମାଧାନ ମଧ୍ୟ
କରିପାରିବା ଆମେ ଏଗାର ଖଣ୍ଡା ପଣିକିଆ ଜାଣିଛେ ପଣିକିଆ ମାଗିକି କରିପାରିବା ଦେଖ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କହିଲେ ଶହେ ଏବଂ ତାର ନିକଟତମ ତିନି ଅଙ୍କ ବିଶିଷ୍ଟ କୁହାହେଇଛି ବୋଲେ ନିଶ୍ଚିତ ସଂଖ୍ୟା ଗୁଡ଼ିକ ଶହେ ଠାରୁ ଅଧିକ ତେଣୁ ଆମେ ଏଗାର ଖଣ୍ଡା ପଣିକିଆରେ ଆମେ ଜାଣିଛେ ଏଗାର ଦଶା ଶହେ ଦଶ ଏଗାର ନୂଆ ଅନେଶତ ହେଉଛି ଦୁଇ ଅଙ୍କ ହେଇଗଲା କିନ୍ତୁ ଏଗାର ଦଶା ହେଉଛି ଶହେ ଦଶ ତେବେ ପ୍ରଥମ ସଂଖ୍ୟାଟି ଆମେ ପାଇବା କେତେ ଶହେ ଦଶ ଶହେ ଦଶ ଏଗାର ଦ୍ୱାରା ବିଭାଜ୍ୟ ଏବଂ ତା'ପର ସଂଖ୍ୟା ସେଥିରେ ଆଉ ଶହେ ଦଶରେ ଏଗାର ଯୋଗ କରିଦେଲେ ତା'ପର ସଂଖ୍ୟା ପାଇବା ସଂଖ୍ୟା ଦୁଇଟି କୁହାହେଇଛି ହେଲା ଗୋଟିଏ ହେଲା ଶହେ ଦଶ ଆଉ ଗୋଟେ ସଂଖ୍ୟା କେତେ ହେବ ନା ଶହେ ଦଶରେ ଏଗାର ଯୋଗ କଲେ ଶହେ ଏକୋଇଶ ହେଲା ଏବେ ଦୁଇଟି ସଂଖ୍ୟା ଏଭଳି ଆମେ ମୌଖିକରେ ମଧ୍ୟ ପାଇପାରିବା ହେଲା ଯଦି ଆମେ ଏହାକୁ ଧାରାରେ କରିବା ତାହେଲେ କ'ଣ କରିବା ନା କ୍ଷୁଦ୍ରତମ ସଂଖ୍ୟା ହେଉଛି ଶହେ କ୍ଷୁଦ୍ରତମ ସଂଖ୍ୟା ହେଲା ଦେଖ ଧାରାରେ କେମିତି କରିପାରିବା କ୍ଷୁଦ୍ରତମ ସଂଖ୍ୟା ହେଲା ଶହେ ତେଣୁ ଶହେକୁ ଏଗାରରେ ଭାଗ କରିବା ଶହେ ହରଣ ଏଗାର ଏଗାର ନୂଆ ଅନେଶତ ବଳିଲା ଏକ ହେଲା ଏ ଯେଉଁ ଏକ ବଳିଲା ଏବେ ନ ଯାଇକି ଏଗାର ହେଲେ ବିଭାଜ୍ୟ ହେବ ତେଣୁ ଏଗାର ଠାରୁ ଏକ ଏଗାରରୁ ଏକ ବିୟୋଗ କରିବା ଏଗାର ବିୟୋଗ ଏକ ଭାଗଶେଷ ବିୟୋଗ କରିଦେଲେ ଆଉ କେତେ ଦରକାର ଆମକୁ ଦଶ ଦରକାର ହେଉଛି ଆଉ ଥରେ ଭାଗ କରିବା ପାଇଁ ହେଲେ ଏଗାର ଦଶା ହେବା ପାଇଁ ହେଲେ ତେଣୁ ଦଶ ଯେଉଁ ଭାଗ ହେଉଛି ଆମେ ଶହେ ଯୋଗ ଦଶ ଏ ହେଲା ଗୋଟିଏ ସଂଖ୍ୟା ଶହେ ଦଶ ଏବଂ ଅନ୍ୟ ସଂଖ୍ୟାଟି କେମିତି ବାହାରିବ ନା ଶହେ ଦଶରେ ଏଗାର ଯୋଗ କରିଦେବା ଶହେ ଦଶ ଯୋଗ ଏଗାର ଏ ହେଲା ଶହେ ଏକୋଇଶ ଅତେବ ସଂଖ୍ୟା ଦୁଇଟି ଶହେ ଦଶ ଓ ଶହେ ଏକୋଇଶ ଯାହା ଏଗାର ଦ୍ୱାରା ବିଭାଜ୍ୟ ଷୋହଳ ନମ୍ବର ପ୍ରଶ୍ନ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା ଏଗାର ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ଦୁଇଟା ସଂଖ୍ୟା କହିଛି ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେ ଶହେ ହେଲା ତାର ନିକଟତମ ଦୁଇଟି ସଂଖ୍ୟା ଯାହା ଏଗାର ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ନିକଟତମ ସଂଖ୍ୟା କହିଲେ ଶହେର ପୂର୍ବରୁ ଗୋଟିଏ ସଂଖ୍ୟା ହେବ ଏବଂ ଶହେ ପରେ ଗୋଟିଏ ସଂଖ୍ୟା ହେବ ନିକଟତମ ଦୁଇଟି ସଂଖ୍ୟା ହେଲା ତାହେଲେ ଆମେ ମଧ୍ୟ ଆକୁ ସେମିତି ଏଗାର ଖଣ୍ଡା ପଣିକିଆ ମାଗିକି କହିପାରିବା ଏଗାର ନୂଆ ଅନେଶତ ଆଉ ଶହେର ପାଖାପାଖି ହେଲା ଏବଂ ଏଗାର ଦଶା ଶହେ ଦଶ ହେଲା ତାହେଲେ ଶହେର ପାଖାପାଖି ଦୁଇଟି ସଂଖ୍ୟା ଉତ୍ତର ହୋଇଯିବ ଅନେଶତ ଆଉ ଶହେ ଦଶ ହେଲା ଏଭଳି ମୌଖିକରେ କରିପାରିବା ତାହେଲେ ଆକୁ ଆମେ ଧାରା ହିସାବରେ କଲେ କ'ଣ ହେବ ନା ଶହେକୁ ଏଗାରରେ ଭାଗ କରିବା ସେମିତି ଶହେ ଏଗାର ହରଣ ଏଗାର ହେଲା ଏଗାର ନୂଆ ଅନେଶତ ବଳିଲା ଆଉ କେତେ ଏକ ବଳିଲା ଭାଗଶେଷ ଯେଉଁ ଏକ ଭାଗଶେଷ ବଳିଲା ଏ ଏକ ଆମେ ବ୍ୟୟ କରିଦେବା ଶହେରୁ ଗୋଟିଏ ସଂଖ୍ୟା ପାଇଯିବା ଏଗାରର ଶହେର ପୂର୍ବରୁ ଗୋଟିଏ ସଂଖ୍ୟା ହେଲା ବୋଲେ ଶହେ ବିୟୋଗ ଏକ ଭାଗଶେଷ ବ୍ୟୟ କରିଦେଲେ ଅନେଶତ ଇଏ ହେଲା ଗୋଟିଏ ସଂଖ୍ୟା ହେଲା ପର ସଂଖ୍ୟାଟି କେମିତି ବାହାରିବ ନା ସେଇ ଅନେଶତରେ ଏଗାରକୁ ଯୋଗ କରିଦେଲେ ଆଉ ଗୋଟେ ସଂଖ୍ୟା ବାହାରିବ ତେଣୁ ଅନ୍ୟ ସଂଖ୍ୟାଟି ହେଲା ଅନ୍ୟ ସଂଖ୍ୟା ସମାନ ଅନେଶତ ଯେହେତୁ ଏଗାର ଦ୍ୱାରା ବିଭାଜ୍ୟ ସେଥିରେ ଆଉ ଏଗାର ଯୋଗ କରିଦେଲେ ସଂଖ୍ୟାଟି ଏଗାର ଦ୍ୱାରା ବିଭାଜ୍ୟ ହୋଇଯିବ ବୋଲେ ନଅ ଏକ ଦଶ ଶୂନ କିଲା ଏକ ନଅ ଏକ ଦଶ ଏକ ଏଗାର ହେଲା ଶହେ ଦଶ ଅତେବ ସଂଖ୍ୟା ଦୁଇଟି ହେଲା ଅନେଶତ ଆଉ ଶହେ ଦଶ ତେର ନମ୍ବର ପ୍ରଶ୍ନ ଅଛି ମେନକା ସୁଷମା ଓ ବନଜାର ବୟସ ମିଶି ପଇଁତିରିଶ ବର୍ଷ ବନଜା ସୁଷମା ଠାରୁ ଚାରି ବର୍ଷ ବଡ଼ ମାତ୍ର ମେନକା ଠାରୁ ତିନି ବର୍ଷ ସାନ କାହାର ବୟସ କେତେ ଆମେ ତିନି ଜଣଙ୍କର ବୟସ ବାହାର କରିବା ଦେଖ ତିନି ଜଣଙ୍କର ବୟସ ମିଶିକି ହେଉଛି ପଇଁତିରିଶ ବର୍ଷ ଏବଂ କୁହାହେଉଛି
ବନଜା ସୁଷମା ଠାରୁ 4 ବର୍ଷ ବଡ଼। ସୁଷମା ଠାରୁ ଦେଖ, ସୁଷମା ଠାରୁ ବନଜା କେତେ ବର୍ଷ ବଡ଼? 4 ବର୍ଷ ବଡ଼, 4 ବର୍ଷ ବଡ଼। ଆଉ କ'ଣ ଦେଇଛି? ମାତ୍ର ମେନକା ଠାରୁ 3 ବର୍ଷ ସାନ। ସୁଷମା ଠାରୁ ମେନକା, ହେଲା, ମେନକା କେତେ ବଡ଼ ହେବ ନା? ଦେଖ, ସୁଷମା ଠାରୁ ବନଜା ବଡ଼ 4 ବର୍ଷ, ହେଲା, ଏବଂ ମେନକା ଆହୁରି 3 ବର୍ଷ ବଡ଼। ତା ମାନେ ମେନକା ହେବ 4 + 3 = 7 ବର୍ଷ, ହେଲା ହେଲା। ସୁଷମା ଠାରୁ ବନଜା 4 ବର୍ଷ ବଡ଼, ସୁଷମା ଠାରୁ ମେନକା 4 + 3 = 7 ବର୍ଷ ବଡ଼, ହେଲା। ତେବେ ସୁଷମା ଠାରୁ ଏ ଦୁହେଁ ମିଶି କେତେ ବର୍ଷ ବଡ଼ ହେଲେ? ସୁଷମା ଠାରୁ ଦୁଇ ଜଣ ଯାକ କେତେ ବର୍ଷ ବଡ଼? ଦେଖ, ସୁଷମା ଠାରୁ ଦୁଇ ଜଣ ବା ଦୁହେଁ ବଡ଼ କେତେ ନା? 7 + 4 ଯୋଗ କଲେ ସୁଷମା ଠାରୁ ଦୁଇ ଜଣ ସେତିକି ବଡ଼, ତେଣୁ 7 + 4 = 11 ବର୍ଷ ବଡ଼, ହେଲା। ଦୁଇ ଜଣ ହେଉଛନ୍ତି 11 ବର୍ଷ ବଡ଼। ତିନି ଜଣଙ୍କର ବୟସ ମିଶି 35 ବର୍ଷ, ହେଲା। ସେଥିରୁ ଏ ଯେଉଁ ବନଜା ଆଉ ମେନକା ବଡ଼, 11 ବର୍ଷ ବଡ଼ ଦୁହେଁ, ତେଣୁ ଏ 11 ବର୍ଷକୁ ଆମେ କ'ଣ କରିବା? ବିୟୋଗ କରିଦେବା, ହେଲା। ଆଉ ଯାହା ରହିଲା ସମସ୍ତଙ୍କର ବୟସ ସମାନ ହୋଇଯିବ, ତେଣୁ 35 ବର୍ଷ - 11 ବର୍ଷ, 5 + 1 = 4, 3 + 1 = 2, ଆଉ ରହିଲା 24 ବର୍ଷ। ଏଇ 24 ବର୍ଷକୁ ଏଥର ତିନି ଭାଗ କରିଦେବା, ହେଲା। ତେଣୁ ସୁଷମାର ବୟସ ବାହାର କରିବା ପାଇଁ ଆମେ 24କୁ ତିନି ଭାଗ କରିବା, ହେଲା। ଅତେ ସୁଷମାର ବୟସ 24 × 3, 3 × 8 = 24 ବୋଲେ 8 ବର୍ଷ ହେଉଛି ସୁଷମାର ବୟସ। ଏବେ ସୁଷମା ଠାରୁ ବନଜା 4 ବର୍ଷ ବଡ଼, ତାହେଲେ ବନଜାର ବୟସ କେତେ ହେବ? ବନଜାର ବୟସ 8 + 4 ଯୋଗ କରିଦେବା, କାରଣ ସେ 4 ବର୍ଷ ବଡ଼ ତା'ଠାରୁ, ହେଲା, ବନଜା ସୁଷମା ଠାରୁ, ତେଣୁ 8 + 4 ଯୋଗ କଲେ 12, ବନଜାର ହେଇଗଲା 12 ବର୍ଷ, ବୁଝିଗଲା। ଏବେ ଆମେ ମେନକାର ବୟସ ବାହାର କରିବା। ମେନକାର ବୟସ, ମେନକା ହେଉଛି 7 ବର୍ଷ ବଡ଼ ସୁଷମା ଠାରୁ, ହେଲା, ତେଣୁ ମେନକାର ବୟସ ହେବ କେତେ ନା? ସୁଷମା ବୟସରେ 7 + 7 = 7, ସୁଷମାର ବୟସ ହେଲା 8 + 7 = 15, ହେଲା, 15 ବର୍ଷ। ଏବେ ଆମେ ତିନି ଜଣଙ୍କର ବୟସ ବାହାର କଲେ, ବୁଝିହେଲା। ସୁଷମାର ବୟସ ହେଲା ଅତେ, ସୁଷମାର ବୟସ 8 ବର୍ଷ, ବନଜାର ବୟସ 12 ବର୍ଷ, ଆଉ ମେନକାର ବୟସ 15 ବର୍ଷ। 18 ନମ୍ବର ପ୍ରଶ୍ନ, ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଲା, ତେବେ ଦିନେଶର ମହେଶ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ଦେଖ, ପ୍ରଥମେ ମହେଶର 17 ଟଙ୍କା ଅଧିକ ଥିଲା ଦିନେଶ ଠାରୁ, ଏବଂ ମହେଶ ପୁଣି ତା ଟଙ୍କାରୁ ଆଉ 7 ଟଙ୍କା ଦେଇଦେଲା ଦିନେଶକୁ। ଏଠି ଦେଖ, ତାହେଲେ କେତେ ଟଙ୍କା ଅଧିକ ହେବ? ଦେଖ, ଏଠି ଗୋଟିଏ ଉଦାହରଣ ଆମେ ନେବା। ସପୋଜ୍ ମହେଶ ଆଉ ଦିନେଶ ମଧ୍ୟରେ
ସମାନ ଟଙ୍କା ଥିଲା ମନେକର ମହେଶର ମନେକର ପାଞ୍ଚ ଟଙ୍କା ଥିଲା ଦିନେଶ ପାଖରେ ବି ସେଇ ପାଞ୍ଚ ଟଙ୍କା ଥିଲା ତାହେଲେ ଯଦି ମହେଶ ହେଲା ତାକୁ ଦିନେଶକୁ ଟଙ୍କାଟେ ଦେଇଦିଏ ଏକ ଟଙ୍କା ଦେଇଦିଏ ତାହେଲେ ଦିନେଶର ଛଅ ଟଙ୍କା ହେଇଯିବ ଏବଂ ମହେଶର ଚାରି ଟଙ୍କା ହେଇଯିବ ବୋଲେ ତାଠାରୁ କେତେ ଟଙ୍କା ଅଧିକ ହେଲା ଦୁଇ ଟଙ୍କା ଅଧିକ ହେଲା ଟଙ୍କାଟେ ଦେବାରୁ ଦୁଇ ଟଙ୍କା ଅଧିକ ହେଲା ଯଦି ସେ ଦୁଇ ଟଙ୍କା ଦେଇଦେବ ପାଞ୍ଚ ଟଙ୍କାରେ ଅଛି ଦୁଇ ଟଙ୍କା ଦେଲା ବୋଲେ ଦିନେଶର ସାତ ଟଙ୍କା ହେବ ଏବଂ ମହେଶର ତିନି ଟଙ୍କା ହେବ ତେବେ ଏଥିରୁ ଆମେ କ'ଣ ଜାଣୁଛେ ନା ମହେଶ ଟଙ୍କା ଦେଉଛି ଆଉ ସେ ଟଙ୍କାଟା ଯାଇକି ଦିନେଶ ସହିତ ମିଶୁଛି ତେଣୁ ଗୋଟେ ଟଙ୍କା ଦେଲେ ତା'ର ଦୁଇ ଗୁଣ ଅର୍ଥାତ୍ ଦୁଇ ଟଙ୍କା ଅଧିକ ହେବ ଦୁଇ ଟଙ୍କା ଦେଲେ ତା'ର ଦୁଇ ଗୁଣ ଚାରି ଟଙ୍କା ଅଧିକ ହେବ ଯଦି ସେ ତିନି ଟଙ୍କା ଦେବ ତାହେଲେ ତା'ର ଦୁଇ ଗୁଣ ଛଅ ଟଙ୍କା ଅଧିକ ହେବ ତେଣୁ ଏଠି ସେ ସାତ ଟଙ୍କା ଦେଇଛି ତା'ମାନେ ସାତର ଦୁଇ ଗୁଣ ତା'ର ଅଧିକ ହେବ ହେଲା ତେଣୁ ଆମେ ଏଠି ଅଧିକ ସାତ ଟଙ୍କା ଦେବାରୁ କେତେ ଅଧିକା ହେଲା ସାତ ଗୁଣ ଦୁଇ ଯେତେ ଟଙ୍କା ଦେବ ତା'ର ଦୁଇ ଗୁଣ ଅଧିକା କାରଣ ତାଠୁ କମିଲା ମହେଶ ଠାରୁ ସାତ ଟଙ୍କା କମିଲା ଏବଂ ଦିନେଶର ସାତ ଟଙ୍କା ଅଧିକ ହେଲା ତେଣୁ ସାତ ସାତ ଚଉଦ ଟଙ୍କା ବୋଲେ ସାତ ଗୁଣ ଦୁଇ ସମାନ ଚଉଦ ଟଙ୍କା ଇଏ ଅଧିକା ହେବ କିନ୍ତୁ ପୂର୍ବରୁ ସତର ଟଙ୍କା ଅଧିକ ଅଛି ମହେଶର ହେଲା ତେଣୁ ସେ ସତର ଟଙ୍କା ତ ଅଧିକ ରହିଛି ତାହେଲେ ଚଉଦରେ ସତର ମିଶିଯିବ ହେଲା ମୋଟ ଅଧିକ କେତେ ହେବ ଅଧିକ ହେବ ଚଉଦ ଯୋଗ ସତର ଏଇ ସତର ଟଙ୍କା ଆଗରୁ ଅଧିକ ଅଛି ତେଣୁ ସାତ ଚାରି ଏଗାର ଦୁଇ ଏକ ତିନି ଅତେ ଆମେ ଲେଖିପାରିବା ଦିନେଶର ମହେଶ ଅପେକ୍ଷା ଏକତିରିଶ ଟଙ୍କା ଅଧିକ ହେବ ଉଣେଇଶ ନମ୍ବର ପ୍ରଶ୍ନ ତିନୋଟି ସଂଖ୍ୟାର ଗୁଣଫଳ ଚାରିଶହ ଅଶୀ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଚାଳିଶ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ଛୟାନବେ ତେବେ ସଂଖ୍ୟାଗୁଡ଼ିକ ସ୍ଥିର କର ଦେଖ ତିନୋଟି ସଂଖ୍ୟାର ଗୁଣଫଳ ଦେଇଛି ତିନୋଟି ସଂଖ୍ୟା କହିଲେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା କେତେ ହେବ ନା ଚାରିଶହ ଅଶୀ ହେଲା ତାପରେ ଦେଇଛି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଚାଳିଶ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ଚାଳିଶ ଦେଖ ପ୍ରଥମ ଦ୍ୱିତୀୟ ତୃତୀୟ ସଂଖ୍ୟା ହେଉଛି ଚାରିଶହ ଅଶୀ ଗୁଣିଲେ ତାହେଲେ ପ୍ରଥମକୁ ଦ୍ୱିତୀୟରେ ଗୁଣିଲେ ହେଉଛି ଚାଳିଶ ତେଣୁ ତୃତୀୟ ସଂଖ୍ୟାଟି ଆମେ ଏଠି ପାଇପାରିବା କେମିତି ନା ଚାରିଶହ ଅଶୀକୁ ଚାଳିଶରେ ଭାଗ କଲେ ତୃତୀୟ ସଂଖ୍ୟା ବାହାରିବ କାରଣ ପ୍ରଥମ ଦ୍ୱିତୀୟ ଗୁଣିଲେ ଯଦି ଚାଳିଶ ହେଉଛି ଚାଳିଶରେ ଯେତେ ଗୁଣିଲେ ଚାରିଶହ ଅଶୀ ହେବ ସେଇଟା ହେଲା ତୃତୀୟ ସଂଖ୍ୟା ହେଲା ତେଣୁ ତୃତୀୟ ସଂଖ୍ୟା ପାଇବା ପାଇଁ ଆମେ ତୃତୀୟ ସଂଖ୍ୟା ସମାନ ତୃତୀୟ ସଂଖ୍ୟା ସମାନ ଚାରିଶହ ଅଶୀ ହରଣ ଚାଳିଶ ହେଲା ବୋଲେ ଆମେ ଯଦି ଶୂନକୁ ଶୂନ କାଟିଦିଅ ଅଠଚାଳିଶକୁ ଚାରିରେ ଭାଗ କରିବା ହେଲା ବୋଲେ ଚାରିକେ ଚାରି ଚାରି ଦୁଗୁଣେ ଆଠ ଦ୍ୱିତୀୟ ସଂଖ୍ୟାଟି ହେଲା କେତେ ତୃତୀୟ ସଂଖ୍ୟାଟି ବାର ଏବେ ପୁଣି କହିଛି ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ଛୟାନବେ ଦେଖ ଦ୍ୱିତୀୟ ସଂଖ୍ୟା ଗୁଣ ତୃତୀୟ ସଂଖ୍ୟା ସମାନ ଛୟାନବେ ଦେଖ ଏଠି ଆମେ ଏଇଥିରୁ ଦ୍ୱିତୀୟ ସଂଖ୍ୟାଟି ପାଇପାରିବା କାରଣ ନା ତୃତୀୟ ସଂଖ୍ୟାଟି ଆମେ ପାଇଲେଣି ବାର ତେଣୁ ଦ୍ୱିତୀୟକୁ ତୃତୀୟରେ ଗୁଣିଲେ ହେବ ଛୟାନବେ ତେଣୁ ଆମେ ଯଦି ଦ୍ୱିତୀୟ ସଂଖ୍ୟାଟି କେମିତି ପାଇବା ନା ଛୟାନବେକୁ ବାରରେ ହରଣ କରିଦେଲେ ଦ୍ୱିତୀୟ ସଂଖ୍ୟା ପାଇବା ତେଣୁ ଦ୍ୱିତୀୟ ସଂଖ୍ୟା ସମାନ ଛୟାନବେ
हरण बार बार अष्टा छयानबे ताले द्वितीय संख्याटी है आठ द्वितीय आ तृतीय संख्या पाइले एबे प्रथम संख्या बार करवा देख ये आम अच्छी प्रथम को द्वितीय गुणले चालीस एवं द्वितीय संख्याटी आम पाइले आठ ताले आम चालीस को आठ रे हरण करदे प्रथम संख्या पाईपर तेणु प्रथम संख्या समान चालीस हरण आठ लगे थे पाँच अते संख्या तीनोटी बार आठ ओ पाँच कोड़े नंबर प्रश्न जड़े बालक पांच टंका और जड़े बालिका सात टंका हिसाब से पंदर जन बालक बालिका तेयाशी टंका चंदा देले तेबे बालक और बालिका संख्या केते देख बालक जड़े के पांच टंका लेखे दौंती बालिका जड़े के सात टंका लेखे चंदा देवे एवं पंदर जन बालक बालिका मिसिके होती पंदर जन एवं से माने चंदा देले तेयाशी टंका ताले केते जन बालक आउ केते जन बालिका तेबे देख आम ये कण करवा ना समस्त को ये जो पंदर जन होती चंदा दे समस्त को आम बालक बोली नहीं जावा मनेकर पंदर जन जाक बालक है मनेकर बालक हेले पंदर जन बालक हेले पंदर जन है पंदर जन बालक चंदा केते देबे जड़े बालक दौची पांच टंका चंदा ताले पंदर जन बालक केते चंदा देबे ना पंदर जन बालक चंदा देव केते चंदा देबे कौन करवा जड़े यदि पाँच टाँग दौर ते पंदर को पाँच गुणी देवा पंदर गुणन पाँच पंदर पंचा के पंचस्तरी टाँह है किंतु चंदा आदाय होते टाँह ना तेयाशी टाँह चंदा चंदा आदाय हो तेयाशी टाँह है जी पंदर जन बालक होने पंचस्तरी टाँग दौरान केते टंका हेले तेयाशी टाँह हाँ बा केते टंका अधिक चंदा आदाय बुझेगा बोले क्या करवा तेयाशी रु पंचस्तरी व्यय कले केते टंका अधिक चंदा हो बाहर पड़ो देख अधिक अधिक चंदा आदाय हो आदाय होते ना तेयाशी फेराण पंचस्तरी तेयाशी रु पंचस्तरी गले तेर रु पाँच गले आठ आठ टंका है तमें आठ टंका चंदा दरकार एवं आठ टंका चंदा अधिक आदाय हो जड़े बालक ठारू बालिका जड़े बालिका है जड़े बालिका अधिका दिए केते बालिका दौची केते सात टंका एवं बालक दौची पांच टंका बोले व्यय करदे दुई टंका माने दुई टंका जड़े बालिका अधिका दौची ताले आमर अधिका आ चंदा दरकार केते आठ टंका ताले ये आठ टंका केते जन बालिका देवे देख आठ टंका अधिक देवे
देख आठ हरण दुई है सामने चार ताने जदि चारिज बालिका दिंती ताले से माने आठ टंका अधिका देवे तबे बालिका संख्या हला चार हला तबे आम ये पाइले कौन ना बालिका संख्या हला चारिज एवं बालक संख्या केते आम बालक को पंदर नहीं समस्त बालक को तेणु बालक संख्या पंदर रु चार फेड़ दबा पंदर फेराण चार सामने एगार जन है अते बालिका चारिज बालक एगार जन ठीक अच्छे आज वीडियो को ये रखा थैंक यू सो मच।